କେମିତି ଭଲ ଅଛନ୍ତି ସମସ୍ତେ? ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆପଣ ରାତିରେ ବର୍ଷା ଧରିଛି ସବୁଆଡ଼େ। ଆଜି ପାଗଟା ବି ମସ୍ତ ହେଇଛି। ଦେଖନ୍ତୁ ପାଗ ବର୍ଷା ପାଗ। ଆଜି ରବିବାର ଆମ ଗାଁ ପୋଖରୀ ପରା ପୋଖରୀ ମରା ହେଉଛି ପ୍ରବଳ ଭିଡ଼। ଚାଲନ୍ତୁ ଦେଖିବା କେତେ ମାଛ ପଡ଼ୁଛି, କେମିତିଆ ମାଛ ପଡ଼ୁଛି। ମରା ହେଉଛି, ଦେଖିବା ଚାଲୁଥିବା କେମିତିଆ ମାଛ ପଡ଼ୁଛି। ବର୍ଷାରେ ସାଇକେଲ ଭିଡ଼ଉନି। ଆଉ ମାଛ ମରା ହେଉଛି, ଏଠି ଜାଲ ପଡ଼ିଛି, ଲୋକ ପୁରା ଫୁଲ କଥା ହେଇଛନ୍ତି। ଦେଖାଯାଉ କେତେ ଖାଇବାକୁ ପଡ଼ୁଛି। ନହେଲେ ଅଧ କିଲୋ କିଣିକି ନେଇଯିବ। କାହିଁ ତ ହଉଛ? ଇଏ ପିଲାଟି କହୁଛି ଜାଲ ଭିତରେ ମାଛ ଅଛି, ମୁଁ ଯାଉଛି ଧରିବି। ଆଉ ଦେଖନ୍ତୁ କେତେ ମାଛ ମରା ହେଉଛି। ଆହୁରି ଥରେ ପଡ଼ିବ ଜାଲ। ଦେଖନ୍ତୁ ଲୋକ ପୁରା ବାଛୁଛନ୍ତି, ଏକ ଲୋକ ଗଦା ହେଇଛନ୍ତି। ଦେଖାଯାଉ ଆଉ ଥରେ କେତେ ପାଖ ପଡ଼ୁଛି। କହୁଛନ୍ତି ଆଉ ଗୋଟେ ପୋଖରୀ ମରା ହବ, ନହେଲେ ବିକା ହେଲେ କିଣିକି ନେଇଯିବା ଅଧ କିଲୋ ଖଣ୍ଡେ। ଜବର ଲୋକର ଭୁଲ, ମାଛ ଏତିକି ନୁହେଁ, ଲୋକ ଏତିକି କଥା ହେଇଛନ୍ତି। ମାଛ ସରୁ ଦେଖିବା ମାଛ ପଇସା କେତେ ଅଛି। ମାଛ ମରା ସରିଛି, ଆଉ ଗୋଟେ ପୋଖରୀ ମରା ହେଉଛି, ଚଢ଼େଇ ପୋଖରୀ। ଦେଖନ୍ତୁ ଚଢ଼େଇ ପୋଖରୀ ମରା ହେଉଛି, ଲୋକ ପୁରା ଗଦା ହେଇଛନ୍ତି, ଫୁଲ ବସିଛନ୍ତି, ସବୁ ଏକରେ ଆଉଛନ୍ତି। ପାଟିଆର ପୁରା ଆମ ସାହିର। ଦେଖିବା ଚଢ଼େଇ ପୋଖରୀ କେତେ ପଡ଼ୁଛି। ଏଠି ତ 2 3 ଟ୍ରିପ୍ ପଡ଼ିଲା, 3 ଟ୍ରିପ୍। ଦେଖିବା ଚଢ଼େଇ ପୋଖରୀ କେତେ ପଡ଼ୁଛି।